ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଅତି ଜନପ୍ରିୟ କବି ସେ ହେଉଛନ୍ତି ସରସ୍ୱତୀ ରମାକାନ୍ତ ରଥ। ସେ ଓଡ଼ିଆ କବିତାକୁ ଅତି ଉଚ୍ଚ ସ୍ଥାନରେ ନେଇଯାଇଛନ୍ତି। ତାଙ୍କ କବିତାରେ ମୃତ୍ୟୁ ଚେତନା ଓ ମୃତ୍ୟୁବୋଧରୁ ଅମୃତ ଅନୁସନ୍ଧାନର ଆକାଂକ୍ଷା ନିହିତ। ଆଧୁନିକ ଅଭିଜାତ ମାନବର ଯନ୍ତ୍ରଣା ଦଗ୍ଧ ଜୀବନକୁ ସେ ଆପଣାର ବ୍ୟକ୍ତିସତ୍ତା ମଧ୍ୟରେ ଉପଲବ୍ଧ କରି ସେହି ଭାବକ ବ୍ୟକ୍ତି କୈହିକ ଶୈଳୀରେ ପ୍ରକାଶ କରନ୍ତି। ଓଡ଼ିଆ କବିତା ଯଦି ଆଜି ଭାରତ ବର୍ଷରେ ବା ବିଶ୍ୱସ୍ତରରେ ପହଞ୍ଚିଛି, ସେଥିରେ ରମାକାନ୍ତ ରଥଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେତେବେଳେ ଆଧୁନିକ ସାହିତ୍ୟ ରଚନା ଆରମ୍ଭ ହେବାରେ ଲାଗିଲା, ଯାହା ଗୁରୁପ୍ରସାଦ ମହାନ୍ତିଙ୍କ ନୂତନ କବିତା ଏବଂ ସଚ୍ଚି ରାଉତରାୟଙ୍କର ପାଣ୍ଡୁଲିପି ଯାହା ଆରମ୍ଭ ହୋଇଥିଲା, ଏହାର ଦୁଇଜଣ ଶ୍ରେଷ୍ଠ ବାହକ ହେଉଛନ୍ତି ସୀତାକାନ୍ତ ମହାପାତ୍ର ଏବଂ କବି ରମାକାନ୍ତ ରଥ। ମୋର ଏହି ପ୍ରଥମ ଭିଡ଼ିଓରେ କବି ରମାକାନ୍ତ ରଥଙ୍କ ବିଷୟରେ କିଛି କହିବି ଏବଂ ପରବର୍ତ୍ତୀ ଭିଡ଼ିଓରେ ତାଙ୍କର ଗୋଟିଏ ଗୋଟିଏ କବିତାକୁ ମୁଁ ଆବୃତ୍ତି କରିବି। ରମାକାନ୍ତ ରଥ ପୁରୀ ଜିଲ୍ଲାର ଶାସନ ଦାମୋଦରପୁର ଗ୍ରାମରେ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ରେଭେନ୍ସା କଲେଜରୁ ଏମ୍.ଏ. କରିବା ପରେ 1957 ମସିହାରେ ଭାରତୀୟ ପ୍ରଶାସନିକ ସେବାରେ 1952ରେ ଅବସର ହେବା ପୂର୍ବରୁ ଓଡ଼ିଶାର ମୁଖ୍ୟ ସଚିବ ଥିଲେ। ଏହି ସମୟରେ ତାଙ୍କର 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। ସେଗୁଡ଼ିକ ଯଥା କେତେ ଦିନର ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ ଯାହା 1977 ମସିହାରେ, ସଚିତ୍ର ଅନ୍ଧାର ଯାହା 1982 ମସିହାରେ, ଶ୍ରୀରାଧା, ଶ୍ରେଷ୍ଠ କବିତା। ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ପୁରସ୍କୃତ କରିଥିଲେ। 1984ରେ ସଚିତ୍ର ଅନ୍ଧାର ପାଇଁ ସାରଳା ପୁରସ୍କାର ପାଇଥିଲେ। 1952 ମସିହାରେ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହି କାବ୍ୟ ଗ୍ରନ୍ଥ ଗୁଡ଼ିକ ଇଂରାଜୀ ଓ 8ଟି ଭାରତୀୟ ଭାଷାରେ ରହିଛି। 1957ରୁ ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1993 1993 93ରୁ 1998 ଯାଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଉପସଭାପତି ଓ 1958ରୁ 2003 ଯାଏ କେନ୍ଦ୍ର ସାହିତ୍ୟ ଏକାଡେମୀ ଦିଲ୍ଲୀର ସଭାପତି ଭାବରେ କାମ ତୁଲାଇଥିଲେ। 1909 ଫେବୃଆରୀରେ ସେ ଫେଲୋସଫି ସମ୍ମାନ ଲାଭ କରିଥିଲେ। ଏହି ସମ୍ମାନ ଲାଭ କରିବାରେ ସେ ହେଉଛନ୍ତି ତୃତୀୟ ଓଡ଼ିଆ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଆଉ ତାଙ୍କର କବିତାଟି ଆବୃତ୍ତି କରି ଶୁଣେଇବି।